दमन मूवी 17 शूटिंग तमरी गाड़ी रे गाड़ी रे अच्छा अच्छा देखो ये भाई ड्राइवर थे बाबूसान भाई तुम नहीं जाइल ना अच्छा हो चालू चालू सस्ता चालू तो भाई दमन मूवी गाड़ी रे ही शूटिंग जाइला देखो आम फटो फटो उठाऊ यही गाड़ी में आम जीवु देवमाली से गाड़ी में बुला जीवु से जापलुनि एवं गाड़ी में जीवु 1000 टका ने आमठू ए तेल पकईक आर एठिन तेल पकईक घर टू जीवु चलो आमको भी नहीं जीव आम तेल सैला तेल पका सैला चलो आम जीव शुणिले तो भाई देखो आम भी दमन मूवी बढ़िया सेमती खुंदी कांदी जाऊँ देखो देखो आम भी दमन मूवी बढ़िया खुंदी कांदी जाऊँ पूरा दमन मूवी दीटा नाखिकी आउଛନ୍ତି ପଛପଟେ ଏ ବାଗେଇକିରା ଗଳି ପଡିବ ଗୀତ ଲଗେଇଛନ୍ତି ଭାଇ ଦମନ ଡକ୍ଟର ମୋ ଦମନ ଡକ୍ଟର ମୋ ଆଉଚେ ଇଞ୍ଜେକ୍ସନ ଦେବେ ଜଙ୍ଗଲ ଭିତରକୁ ଆମେ ଭିତରେ ବସିଛୁ ଆମେ ଉପରେ ସେ ଭାଇ ବର୍ତ୍ତମାନ ଆମେ କୁଆଡ଼େ ଯାଉଛେ ଦମନ ଡକ୍ଟର ବସିଛନ୍ତି ଏଠି ଦମନ ଡକ୍ଟର ବସିଛନ୍ତି ମିଷ୍ଟର ଆର୍ କୁମାର ସିଏ ଯାଉଛନ୍ତି ଗାଁ ବୁଲି ବୁଲି ଛେଳି ମେଣ୍ଢା କୁକୁର ନାଇଁ ସରି କରିବାକୁ ଆଉ ପଛରେ ଆମ ନିଜକୁ ନିଜ ଭାବି ଦଉଛ ଆମକୁ भाई आसीपर देखला जो गाड़ी देखागला आसिक पहुँच गलु आप देखो लोकेशन टा देखो जहाँ को आसिक पूरा अलग प्रकार मजा पूरा पहाड़ पूरा उच्च आम मझीरे अच्छु आम चारिपटे पहाड़ खाली पूरा ऊपर ही अच्छु पहाड़ हाइट आम हो पहाड़ आम आम छोट देखा पहाड़ बड़ देखा आम बड़ देखा पहाड़ छोट देखा नारे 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 ये रिल्स फिल्स कर देखु पूरा राजा कि मार गोल्डी कि सेठी देखु कार रे भी लोक आई देखा जान तो जो व्हाइट व्हाइट टाइप रो देखा जो पटेल भी लोक आसुँच बोलोर रे बर्तमान आम एठू बाहर फटो फटो वगैरह सब उठाटी सरला सेपटे भोजी है बड़ भाई मैंने भी फोन कले भोजी सरला पूरा मस्त प्लेस आज्ञा Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit, and the coffee ain't hit yet, damn ain't that great. I don't wanna go to work, cause my boss is a jerk, and I'm not even that paid. दमन सीट आम बर्तमान पाईगलु देखु पूरा ऊपर दमन सीट में बसिक जीव ए बुला फकीर हे मु चले पहाड़ चाई रे मो झूला मुनी को भरी बुला फकीर
ଏପଟେ କେତେଟା ଓଳିଛନ୍ତି। କେମିତି ଆସିଛନ୍ତି କି ଏମାନେ? ସେ ଆସିଥିବ ଚରିବା ପାଇଁ ଆଉ। ହଉ ଚାଲ ଘରୁ ପଳେଇବା ପଇସା ଉଠିଗଲା ଭାଇ କାହିଁ ଲାଗିଛ ଏଠି? ବୋଲା ଫକୀର ଅନେଇଲୁ ଆଡରେ ବୋଲେ ତୁ କେମିତି କହୁନୁ ତାପରେ ରେଡି ହେଇଯାଇଛି। ଆମେ ବର୍ତ୍ତମାନ ଖାଇବା ବସୁଛିରେ ଚିକେନ ସାଲଡ ଆଉ ପାମ୍ପଡ଼ ଆଉ ମାଛ ସରି ଯାଇଥିଲା। ଆମେ ଯାଇଥିଲୁ ବୁଲିବାକୁ, ବୁଲିକି ଆସିଲା ଭିତରେ ସବୁ ସରି ଯାଇଥିଲା। ଆଉ କ'ଣ କରିବା, ଚଳେଇଦେବା ଆଉ। ସବୁ ଖାଇବାକୁ ମାତିଛନ୍ତି ଆଉ ଖାଉଛନ୍ତି। ବର୍ତ୍ତମାନ ଖିଆପିଆ ସବୁ ଶେଷ, ମୁହଁ ଫୁହଁ ସବୁ ଧୋଇଦେଲୁ। ଆଜି ଖରାରେ ବହେ ବୁଲା ହେଇଛି, ବହେ ପରିଶ୍ରମ ଆଜି ହେଇଛି, ଟାୟାର୍ଡ ପ୍ରବଳ। ଏଇନା ପିଲା ସବୁ ଶୋଇବେ, ଆମେ ଯିବା ଶୋଇ ପଡ଼ିବା। ଫୋନରେ ଚାର୍ଜ ନାହିଁ, ଚାର୍ଜ ଟିକେ ବସେଇ ରେଷ୍ଟ ନେଲା ପରେ ଆଉ କିଛି ଜାଗାକୁ ବୁଲିବା ପାଇଁ ଯିବା ଆଉ। ଆପଣମାନଙ୍କୁ ଦେଖେଇବି ଆଉ। ହଉ ରହିଲି ଆଉ। ତ ଆମେ ଆସିଲା ବେଳେ ଦାମନ ଯୋଡ଼ି ଦେଇକି ଆସିଲୁ। ଏଠି ପୁରା ବଡ଼ ମୂର୍ତ୍ତି ଅଛି ହନୁମାନଙ୍କର, ଦେଖଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ଆମର ହେଲା ବାଲ୍ମୀକି କୁଞ୍ଜ ଯଜ୍ଞ ମଣ୍ଡପ। ବାଲ୍ମୀକି କୁଞ୍ଜ, ଏଠି ପୋଷ୍ଟର ବି ଗୋଟେ ମରା ହେଇଛି ଦେଖନ୍ତୁ, ବାଲ୍ମୀକି କୁଞ୍ଜ ଯଜ୍ଞ ମଣ୍ଡପ। ଏଠି ଦେଖିପାରିବେ ଆପଣ କୋରାପୁଟର ଡିଷ୍ଟ୍ରିକ୍ଟରେ ମନ୍ଦିର, ହନୁମାନ ମନ୍ଦିର, ମାନେ ଆଖି ପାଉନି, ପୁରା ଦେଖି ଅନେକ ଆଖି ପାଉନି। ପ୍ରଭୁ ବର୍ତ୍ତମାନ ଟାଇମ୍ ହେଲାଣି 8:30 ହେଇଗଲାଣି। ବର୍ତ୍ତମାନ ଆମେ ଏବେ ଖାଇବା ଟାଇମ୍ରେ ହୋଟେଲକୁ ଯିବା ପାଇଁ ମନା କଲେ ସମସ୍ତେ, କାରଣ ହୋଟେଲ ଖାଦ୍ୟ ଖାଇବାକୁ ଭଲ ଲାଗୁନି। ସେଥିପାଇଁ ଆମେ ଭାବିଲୁ କି ପଇସା କଲେକ୍ସନ୍ କରିକି କିଛି ଆମେ ଯେମିତି ରୋଷେଇ କରିଥିଲୁ ଦ୍ୱିପହରେ, ସେଇଭଳିଆ ରାତିରେ ରୋଷେଇ କରିଦେବାକୁ। ବାହାରେ ଶୀତ ବି ହେଉଛି, ଏବେ ଟମ୍ବୁ ଫମ୍ବୁ ପରାପରି ଚାଲିଛି, ସବୁ ରୋଷେଇ ହେବ ବୋଲି। ଏଠି ହୋଟେଲରେ ବି ଆମର ବ୍ରହ୍ମପୁର ଭଳି ଟେଷ୍ଟ ନାହିଁ, ବ୍ରହ୍ମପୁର ଭଳି ଟେଷ୍ଟ ନାହିଁ। ସେଥିପାଇଁ ଖାଇବା ନିଜେ କରି ଖାଇବୁ। ଆମେ ଯାଉଛୁ ଟିକେ ଖାଇକି ଆସିବୁ, ଆମକୁ କ'ଣ ଭୋକ କଲାଣି। ଏପଟେ ବର୍ତ୍ତମାନ ଚାଲିଛି ତ ଆଉ, ଦେଖାଇ ଦେଉଛି ଆପଣ। ଟମ୍ବୁ ଫମ୍ବୁ ପାଲ ଫାଲ ପୁରାପୁରି ଚାଲିଛି, ପ୍ରୋସେସିଂ ଚାଲିଛି ଆଉ। ଏଇନା ହେବ ଆଉ ରୋଷେଇଟା ଆଉ। ରାତି ତ 8:30 ହେଲାଣି, ଆଉ ପୁରା ଟାୟାର୍ଡ ଲାଗିଲାଣି ଆଜି, ପୁରା କିଛି କାହାକୁ କହି ହେଉନି। ଆଉ ପ୍ରୋସେସିଂ ତ ଚାଲିଛି ଆଉ। ଚାଲ ଆମେ ଟିକେ, ଶୀତ ମାନେ ପୁରା କୁକୁଡ଼ା ଯେମିତି ଥରନ୍ତି ସେଇଭଳିଆ ଆମେ ଖାଲି ଥରୁଛୁ ଏଇନା। ମୁଁ ଖାଲି ଭିଡ଼ିଓଟା କରୁଛି ବୋଲି ଟିକେ ସହିକି ରହୁଛି, ନହେଲେ ଖାଲି ସେମିତି ନା। କେମିତି ଭାଇ ଶୀତ କରୁଛି? ପ୍ରବଳ ଶୀତ, ପ୍ରବଳ ଶୀତ, ମୋ ଗୋଡ଼ ହାତ ଥରୁଛି। ହା କଲେ ଧୂଆଁ ମାରି ଆଖି ପାଖି ଆପଣଙ୍କୁ ଦେଖାଯାଉନଥିବ। ଧୂଆଁ ମାନେ କଥା କହିଲେ ଧୂଆଁ ବାହାରୁଛି, ଆଉ ଆଉ କ'ଣ କହିବି, ଆପଣମାନେ ବୁଝିପାରୁଥିବେ ଆଉ। ହଉ ଚାଲ ଯିବା, ଆଉ କିଛି କହି ହେଉନି। ଆଉ ଭୋଜି ତ ବର୍ତ୍ତମାନ 8:30 ଟାଇମ୍ ହେଲା, ସରିଲା ଆସୁ ସେ 10:30 ଖଣ୍ଡେ ହେଇଯିବ ଆଉ। ତା ଭିତରେ ଫୋନ୍ ଚାର୍ଜ ନାହିଁ, ଟିକେ ଚାର୍ଜ ଫାର୍ଜ ବସେଇଦେବୁ। ଆଉ କାଲି ସକାଳକୁ ଆଉ 2-3ଟା ଜାଗା ବୁଲିବାର ଅଛି, 2ଟା କି 3ଟା ଜାଗା ବୁଲିବାର ଅଛି। ବୁଲିକି ଆମେ ରିଟର୍ଣ୍ଣ କରିଯିବୁ ଆଉ ଭୁବନେଶ୍ୱର ଆଉ।